ଯନ୍ତ୍ରଣା ବଖାଣିଲେ ଦୀପିକା ଦେଲେ ନିଜ ସ୍ୱାସ୍ଥ୍ୟର ଅପଡେଟ୍। ମହିଳାଙ୍କ ଯନ୍ତ୍ରଣା କଲେ ପ୍ରକାଶ। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଗର୍ଭବତୀ ଅଛନ୍ତି। ଖୁବ୍ ଶୀଘ୍ର ସେ ଦ୍ୱିତୀୟ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି। ଦୀପିକା ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ନିୟମିତ ଭାବରେ ତାଙ୍କ ପ୍ରଶଂସକଙ୍କ ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅପଡେଟ୍ ସେୟାର କରୁଛନ୍ତି। ସେ ଏବେ ତାଙ୍କ ଗର୍ଭଧାରଣର ଶେଷ ପର୍ଯ୍ୟାୟରେ ଅଛନ୍ତି। ଫଳସ୍ୱରୂପ ସେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଦୀପିକା ଏକ ଇନଷ୍ଟାଗ୍ରାମ ଷ୍ଟୋରିରେ ଥାର୍ଡ ଟ୍ରାଇମଷ୍ଟରର ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି ଯେଉଁଥିରେ ଜଣେ ଗର୍ଭବତୀ ମହିଳା ବାଥରୁମ୍ ଯିବା ପାଇଁ ସଂଘର୍ଷ କରୁଥିବା ଦେଖାଯାଉଛି। କ୍ୟାପସନରେ ଲେଖା ଅଛି, ଗର୍ଭାବସ୍ଥାର ଥାର୍ଡ ଟ୍ରାଇମଷ୍ଟରରେ ରାତିରେ ଉଠିବା ଏବଂ ବାଥରୁମକୁ ଚାଲିକି ଯିବା ଏକ ବଡ଼ ଚ୍ୟାଲେଞ୍ଜ ପରି ଅନୁଭବ ହୁଏ। ତାଙ୍କ ପୋଷ୍ଟ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ସେ ମଧ୍ୟ ବାଥରୁମ୍ ଯିବାକୁ କଷ୍ଟ ପାଉଛନ୍ତି। ଦୀପିକା ଏବଂ ରଣବୀର ବିବାହର 5 ବର୍ଷ ପରେ ମାତାପିତା ହୋଇଥିଲେ। 2024ରେ ଉଭୟ ଝିଅ ଦୁଆଙ୍କୁ ସ୍ୱାଗତ କରିଥିଲେ। ମାତ୍ର 1.5 ବର୍ଷ ପରେ ଏହି ଦମ୍ପତି ସେମାନଙ୍କର ଦ୍ୱିତୀୟ ଗର୍ଭଧାରଣା ଘୋଷଣା କରିଥିଲେ। ଦୀପିକା ଖୁବ୍ ଶୀଘ୍ର ଶାହରୁଖ ଖାନଙ୍କ ସହ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କିଙ୍ଗରେ ନଜର ଆସିବେ। ସୁହାନା ଖାନ ମଧ୍ୟ ଏହି ଚଳଚ୍ଚିତ୍ରରେ ଅଭିନୟ କରିବେ। ଏହା ଏକ ଆକ୍ସନ ଥ୍ରିଲର ଯାହା ଡିସେମ୍ବର 24ରେ ମୁକ୍ତିଲାଭ କରିବ। ଏହା ସହିତ ଦୀପିକା ଅଲ୍ଲୁ ଅର୍ଜୁନଙ୍କ ସହିତ ଚଳଚ୍ଚିତ୍ର ରାକାରେ ଦେଖାଯିବେ। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ସେ ଅଲ୍ଲୁ ଅର୍ଜୁନଙ୍କ ସହିତ ସ୍କ୍ରିନ୍ ସେୟାର କରିବେ। ଏହା ବ୍ୟତୀତ ସେ ମହାବତାର ଏବଂ ବ୍ରହ୍ମାସ୍ତ୍ର ପାର୍ଟ 2 ଦେବ ଭଳି ଚଳଚ୍ଚିତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବାର ଦେଖାଯାଇପାରେ।